ମାମା କଣ କହୁଛ? କଣ କରୁଛ ଝିଅ? କଣ କରୁଛ? ଏ କଣ କାମ କରୁଛ ବା? ଏ କଣ କରୁଛ? ଏ ଜଗଟାକୁ ଧରି କଣ କରୁଛ? କଣ ବନଉଛ? ଇଏ କଣ ଡୁଙ୍ଗୁଛି ମୋ ଝିଅ? ଆ କଣ ଦେଖୁଛ? କି ହସ। ଓ କି ହସ। ଇଲୋ କି ହସ। କଣ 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 ଏମିତି ଡୁଙ୍ଗୁଛ? ଝିଅ କଣ କରୁଛ? ହାଁ ଝିଅ ଝିଅ ଅନେଇଲୁ। ଏ ଝିଅ କଣ କରୁଛ? ଏ କଣ କରୁଛ ବା? ଏ କଣ କରୁଛ? ହଁ ଏ କଣ ତାର କରୁଛି ଆଉ। ଝିଅ ହାଇ କରିଦିଅ। ହାଇ ହାଇ କରିଦିଅ। ସମସ୍ତଙ୍କୁ ହାଇ କରିଦିଅ। କରିଦିଅ ହାଇ। ଝିଅ ମୋ ଜଗଟା ଦେଲ। ଜଗଟା ଦିଅ। ଦିଅ ଜଗଟା ଦିଅ। କଣ ଡୁଙ୍ଗୁଛ?